ଜୟ ମା ମଙ୍ଗଳା ଜଗତ ଜନନୀ ମା' ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ ନମସ୍କାର ବନ୍ଧୁଗଣ ବନ୍ଧୁଗଣ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ଆମେ ଜାଣିବା ଚବିଶରୁ ତିରିଶ ତାରିଖ ପର୍ଯ୍ୟନ୍ତ ଏ ସପ୍ତାହଟି ଆପଣଙ୍କର କିପରି କଟିବ କ'ଣ କରିବେ ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର ଆସନ୍ତୁ ଜାଣିବା ରାଶିଚକ୍ର ପ୍ରଥମ ରାଶି ମେଷ ରାଶି ମେଷରାଶି ଜାତ ମହିଳା ପୁରୁଷମାନେ ଏ ସପ୍ତାହରେ ଋଣ ପରିଶୋଧ କରିବାରେ ସଫଳ ହେବେ ବନ୍ଧୁବାନ୍ଧବଙ୍କ ଦ୍ୱାରା କୌଣସି ଜଟିଳ ସମସ୍ୟାର ସମାଧାନ ହେବ ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବା ସହିତ ଦାମ୍ପତ୍ୟ ଜୀବନ ସୁଖମୟ ହେବ ବାଦ ବିବାଦ ମେଣ୍ଟିଯିବ ଛାତ୍ରଛାତ୍ରୀମାନେ କଠିନ ପରିଶ୍ରମ କରିବା ସହ ଉଚ୍ଚଶିକ୍ଷାରେ ସଫଳତା ଲାଭ କରିବେ ଘରୋଇ ସଂସ୍ଥା କର୍ମକ୍ଷେତ୍ରରେ ବିଶେଷ ଭାବରେ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ ପାରିବାରିକ କ୍ଷେତ୍ରରେ ଭାରସ୍ୟାମ ରକ୍ଷା କରିସାରି ଆପଣଙ୍କୁ ବିଶେଷ ଭାବରେ ପରିସ୍ଥିତିକୁ ନିଜ ଆଡ଼କୁ ଆଣିବେ ସ୍ୱାସ୍ଥ୍ୟସିଦ୍ଧିକୁ ପ୍ରଶସ୍ତ କରିବେ କର୍ମ ସଂଶସ୍ତ ଯେଉଁମାନେ କର୍ମରେ ସଫଳ ହେବେ ବ୍ୟବସାୟ ଶୁଭାରମ୍ଭ କରିବାର ଯୋଗ ରହିଛି କର୍ମଚାରୀମାନେ କର୍ମକ୍ଷେତ୍ରରେ ଉତ୍ତମ ବାଟ ପରିଷ୍କାର କରିଦେଇ ପାରନ୍ତି ପ୍ରତ୍ୟେକ ଦିନ ବୁଲା କୁକୁରକୁ କିଛି ଖାଇବାକୁ ଦିଅନ୍ତୁ ପରବର୍ତ୍ତୀ ରାଶି ବୃଷ ରାଶି ବୃଷ ରାଶି ବ୍ୟକ୍ତିବିଶେଷ ମହିଳା ଏବଂ ପୁରୁଷଙ୍କ ପାଇଁ ସାମାଜିକ କ୍ଷେତ୍ରରେ ନିଜର ପ୍ରଭାବ ବିସ୍ତାର କରିବେ ଧାତୁ ବସ୍ତ୍ର ଅଳଙ୍କାର ଚଳ ଚିତ୍ର ଇତ୍ୟାଦିରେ କାର୍ଯ୍ୟରତ ଥିବା ବ୍ୟକ୍ତି ବିଷା କରୁଥିଲେ ଆପଣ ଆଶାତିତ ଲାଭପ୍ରାପ୍ତି ହେବେ ଏହା ସହିତ ବିଶେଷ ଭାବରେ ଆପଣ ଭଲ ପରିସ୍ଥିତିର ସମ୍ମୁଖୀନ ହେବେ ଶିକ୍ଷା କ୍ଷେତ୍ରରେ ରୁଚି ପାଇବା ସହିତ ପରୀକ୍ଷାରେ ଅନୁକୂଳ ହେବେ ସାଧାରଣ ଲୋକଙ୍କ ସହ ସମ୍ପର୍କ ଅନୁକୂଳ ଆପଣଙ୍କର ହେବ ପାରିବାରିକ ଅଶାନ୍ତି ଦୂରେଇ ଯାଇ ପରିବାରରେ ସୁସ୍ଥ ବାତାବରଣ ହେବ ତା ସହିତ କେତେକ ଲୋକଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ ମାନସିକ ଶାନ୍ତି ଅନୁଭବ କରିବେ ପ୍ରତ୍ୟେକ ଦିନ ମା ବାପାଙ୍କୁ ପ୍ରଣାମ କରନ୍ତୁ ପରବର୍ତ୍ତୀ ରାତି ମିଥୁନ ରାଶି ମିଥୁନ ରାଶି ଜାତ ପୁରୁଷ ମହିଳାମାନେ ସାହିତ୍ୟ କଳା ଚଳଚ୍ଚିତ୍ର ସଙ୍ଗୀତ କ୍ଷେତ୍ରରେ ପ୍ରସାରିତ କ୍ଷେତ୍ରରେ ଭବିଷ୍ୟତ ପାଇଁ ଯୋଜନା କରୁଥିଲେ ଲାଭ ହେବ ଭ୍ରମଣ ପ୍ରିୟ ଅନୁସନ୍ଧାନ ପ୍ରିୟରେ ବିଶେଷ ଲାଭ ହେବେ ଗୁପ୍ତ ଯୋଗାଡ଼ ମଧ୍ୟ ମିଳିବ ଗୃହ ଉପକରଣ କ୍ରୟ ମଧ୍ୟ ଆପଣ କରିପାରିବେ ଅଧିକ ମାତ୍ରାରେ ଆପଣଙ୍କୁ ଲାଭ ମିଳିବ আনন্দিত হ'ব কৰ্মক্ষেত্ৰৰে পাৰ্থিতি যেতিয়া জটিল হ'লে মধ্য কেতিয়ে অসুবিধা হ'ব নামাজিক প্ৰতিষ্ঠা মান সন্মান প্ৰাফ্ হ'ব ইহঁৰে কলহ মতভেদ বিৰোধ ভাৱ তিততা ভাৱৰ সমাধান হ'ব ব্যৱসায়ী মানে আৱশ্যকতা ঠাৰু

ଅଭିଜ୍ଞ ଡାକ୍ତର ଇତ୍ୟାଦି ହୋଇଥିଲେ କାର୍ଯ୍ୟସ୍ଥିତିରେ ସୁଧାର ଆସିବ ବହୁତ ଭଲ ରହିବ କଳା ସାହିତ୍ୟ ବା ଆନୁଷ୍ଠାନିକ କାର୍ଯ୍ୟ କରୁଥିଲେ ସମସ୍ୟାର ସମାଧାନ ହେବ ବାଦ ବିବାଦ ସବୁ ଆପଣଙ୍କର ବିଶେଷ ଭାବରେ ଦୂରେଇଯିବ ନୂତନ ଯୋଜନାରେ ସଫଳତା ମିଳିବ ସମସ୍ତ ଯୋଜନାପୂର୍ଣ୍ଣ କାର୍ଯ୍ୟ ଆପଣ କରିବେ ତା ସହିତ ଲାଭ ମଧ୍ୟ ପ୍ରାପ୍ତ କରିବେ ଶିକ୍ଷାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଆଶାନୁରୂପକ ଫଳପ୍ରାପ୍ତି ହେବେ ବିଜୟୀ ହୋଇ ସମ୍ମାନିତ ମଧ୍ୟ ହେବେ ପ୍ରତ୍ୟେକ ଦିନ ତୁଳସୀ ମୂଳର ମାଟି ମସ୍ତକରେ ଧାରଣ କରନ୍ତୁ ପରବର୍ତ୍ତୀ ରାଶି ସିଂହରାଶି ସିଂହରାଶି ଜାତ ମହିଳା ପୁରୁଷଙ୍କ ପାଇଁ ଏ ସପ୍ତାହରେ ସାମାଜିକ ପ୍ରତିଷ୍ଠା ମାନ ସମ୍ମାନରେ ବୃଦ୍ଧି ହେବ ମାନସିକ ଦୁଶ୍ଚିନ୍ତା ଦୂର ହେବ ମାନସିକ ଶାନ୍ତି ପାଇବେ ଶିଳ୍ପ ବାଣିଜ୍ୟ କ୍ଷେତ୍ରରେ ଆଶାନୁତ ଲାଭ ପାଇବେ ରାଜନୀତିରେ ସନ୍ତୁଷ୍ଟି ଆପଣଙ୍କୁ ପ୍ରାପ୍ତ ହେବ ତା ସହିତ ବିଭିନ୍ନ ସୁଯୋଗ ଶୁଭଫଳ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ ଏହା ସହିତ କାର୍ଯ୍ୟର ପ୍ରଭାବ ପାଇଁ ସମସ୍ତ ପ୍ରକାରର ପ୍ରୟାସ ଆପଣ ଜାରି ରଖିବେ ଦୂର ଯାତ୍ରାରେ ଆଶା ମୁତାବକ ଫଳ ପାଇବେ ବିବାଦୀୟ ବିଶେଷ ଭାବରେ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦୂରେଇଯିବ ସେୟାର ମାର୍କେଟ ସଟ୍ଟାରେ ଆପଣଙ୍କୁ ଅର୍ଥପ୍ରାପ୍ତି ହେବ ବାଦ ବିବାଦ ମାଲି ମକର୍ଦ୍ଦମା କ୍ରୀଡ଼ା କ୍ଷେତ୍ରରେ ସାକ୍ଷାତକାରରେ ସବୁ ଦିଗରୁ ଶୁଭ ସମାଚାର ପାଇ ଖୁସି ଅନୁଭବ କରିବେ ପ୍ରତ୍ୟେକ ଦିନ ବେଲକାଠରେ ଚନ୍ଦନ ପ୍ରସ୍ତୁତ କରି ଧାରଣ କରନ୍ତୁ ପରବର୍ତ୍ତୀ ରାଶି କନ୍ୟାରାଶି କନ୍ୟାରାଶିଜାତ ମହିଳା ପୁରୁଷଙ୍କ ପାଇଁ ଏ ସପ୍ତାହରେ ସ୍ୱାସ୍ଥ୍ୟରେ ଉନ୍ନତି ହୋଇ ଗୃହସ୍ଥ ଜୀବନ ଅତ୍ୟନ୍ତ ସୁଖମୟ ହେବ ରାଜନୀତି କ୍ଷେତ୍ରରେ ସାମାଜିକ ମାନ ସମାନ ପଦ ପ୍ରତିଷ୍ଠା ମିଳିବ ସରକାରୀ ବ୍ୟକ୍ତିମାନେ କର୍ମକ୍ଷେତ୍ରରେ ଉନ୍ନତି ପାଇବେ ଉଚ୍ଚ ପଦାଧିକାରୀଙ୍କର ସାହାଯ୍ୟ ସହଯୋଗ ମିଳିବ ନୂତନ ଗୃହ ସୁଖ ଯାନବାହାନ ସୁଖ ମଧ୍ୟ ଆପଣଙ୍କୁ ମିଳିପାରେ ସମସ୍ତ କାର୍ଯ୍ୟ ମନ ଇଚ୍ଛା ମୁତାବକ ସମ୍ପନ୍ନ ଆପଣଙ୍କର ହେବ ଜନସମ୍ପର୍କ ବୃଦ୍ଧି ପାଇବ ନୂଆ ନୂଆ ଲୋକଙ୍କ ସହ ସାକ୍ଷାତ ହେବ ଉନ୍ନତି ହେବ ବାକି ଅର୍ଥ କିଛି ମଧ୍ୟ ଆପଣ ପାଇଯିବେ ଯାହା ଉଚ୍ଚସ୍ତ ବାହନ କ୍ରୟ କରିବା ପାଇଁ ବିଶେଷ ଭାବରେ ଆପଣ କରିପାରିବେ ପୁଞ୍ଜି ଲଗାଣ ବହୁ ଧନ ଆଦାନ ପ୍ରଦାନ କରିପାରିବେ ବିଦ୍ୟାର୍ଥୀମାନେ ବିଦ୍ୟାର ଉନ୍ନତି କରିବା ସହିତ ପରୀକ୍ଷା ପ୍ରତିଯୋଗିତାରେ ବିଜୟୀ ମଧ୍ୟ ହେବେ ପ୍ରତ୍ୟେକ ଦିନ ହରିଡ଼ା ଚନ୍ଦନ ମଥାରେ ଲଗାନ୍ତୁ ପରବର୍ତ୍ତୀ ରାଶି ତୁଳାରାଶି ତୁଳାରାଶିଜାତ ପୁରୁଷ ଆଉ ମହିଳାମାନଙ୍କର ବିଶେଷ ଭାବରେ ଏ ସପ୍ତାହରେ ପାରିବାରିକ କ୍ଷେତ୍ରରେ ସ୍ନେହ ଶ୍ରଦ୍ଧାଭାବ ବଜାୟ ରହିବ ନୂତନ କର୍ମ ନିଯୁକ୍ତି ପାଇବେ ରାଜନୀତି କ୍ଷେତ୍ରରେ ବଡ଼ ବଡ଼ ଲାଭ ହେବା ସହିତ ସମାନ ଲାଭ ପଦ ମର୍ଯ୍ୟାଦା ପୁଞ୍ଜି ପାଇବେ କଳା ସାହିତ୍ୟ ସଙ୍ଗୀତ କ୍ଷେତ୍ରରେ ବିଶେଷ ଭାବରେ ପ୍ରଶଂସିତ ହେବେ ସରକାରୀ କର୍ମଚାରୀମାନେ କର୍ମକ୍ଷେତ୍ରରେ ସାହାଯ୍ୟ ସହଯୋଗ ବଡ଼ ଅଫିସରଙ୍କର ଆପଣଙ୍କୁ ପ୍ରାପ୍ତ ହେବ ଉଚ୍ଚ ପଦାଧିକାର ମାନଙ୍କୁ ବିରୋଧ ନକରି ବିଶେଷ ସତର୍କ ରହିବାର ନିତ୍ୟାନ୍ତ ଆବଶ୍ୟକତା ରହିଛି ସ୍ୱାସ୍ଥ୍ୟ କ୍ଷେତ୍ରରେ ପରିବର୍ତ୍ତନ ଆସିବ ଜାଗା ଜମି ବାସଗୃହ କ୍ରୟ କରି ସୁବିଧା ପ୍ରାପ୍ତ ହେବେ ଉଚ୍ଚଶିକ୍ଷା ନିମିତ୍ତ ବିଦେଶ ଯାତ୍ରା ମଧ୍ୟ ଯିବାର ଲାଭ ରହିଛି ଉତ୍ସାହ ଉଲ୍ଲାସରେ ସମୟକୁ ବିତାନ୍ତୁ ପୈତୃକ ସମ୍ପତ୍ତିକୁ ନେଇ ପାରିବାରିକ ସ୍ଥିତି ଆପଣଙ୍କର ଦୂର ହୋଇଯିବ ତା ସହିତ ପ୍ରତ୍ୟେକ ଦିନ ମିଠା ଦହି ଖାଇ ଘରୁ ବାହାରନ୍ତୁ ଯେକୌଣସି କାର୍ଯ୍ୟରେ ଯାଉଛନ୍ତି ପରବର୍ତ୍ତୀ ରାଶି ବିଛାରାଶି ବିଛାରାଶିଜାତ ମହିଳା ଆଉ ପୁରୁଷମାନେ ଏ ସପ୍ତାହରେ দূর আরম্ভ যাত্রা নূতন ব্যবসায় করবে প্রকৃতিবাদী চিত্ত সিদ্ধান্ত ফলরে দীর্ঘদিনের কষ্ট দূর হয়ে সুখর স্থিতি দেখিপারে নূয় নূপ উপায় চিন্তা করবে অচানক আয় বৃদ্ধি হব দাম্পত্য সুখের সুখী হেবে গৃহরে সুখ শাতের বিজমান হব ସେୟାର ବଜାରରେ ପୁଞ୍ଜିନିବେଶ କଲେ ବହୁତ ଭଲ ଫଳ ମିଳିବ ସମସ୍ତ ଫଇସଲାର ନିର୍ଣ୍ଣୟ ବୁଦ୍ଧିମତାର ସହ କରନ୍ତୁ ସ୍ୱାସ୍ଥ୍ୟ କିନ୍ତୁ ବହୁତ ହି ଭଲ ରହିବ ଆପଣଙ୍କର ଧନଲାଭ ଆପଣଙ୍କର ହେବ ଶୁଭ ସମ୍ବାଦ ପାଇ ଖୁସି ହେବେ ଆପଣ ଚାକିରି ସମ୍ବନ୍ଧୀୟ କାର୍ଯ୍ୟ ଆପଣଙ୍କର ହୋଇଯିବ ପ୍ରିୟଜନମାନଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରିବାକୁ ବାଧ୍ୟ ହେବେ ଏହାସହ ଅଧିକ ଖୁସି ରହିବେ ଅନ୍ୟର ଦୁଃଖ ଦୁର୍ଦ୍ଦଶା ଦୂର କରିବା ପାଇଁ ଆପଣ ପ୍ରୟାସ କରିବେ ପ୍ରତ୍ୟେକ ଦିନ ସିନ୍ଦୁର ଟିକେ ମସ୍ତକରେ ଧାରଣ କରନ୍ତୁ ପରବର୍ତ୍ତୀ ରାଶି ଧନୁ ରାଶି ଧନୁ ରାଶିଜାତ ମହିଳା ପୁରୁଷମାନେ ଏ ସପ୍ତାହରେ ମାନସିକ ସ୍ଥିତିରୁ ମୁକ୍ତି ପାଇବେ ଆପଣ ବିଶେଷ ଭାବରେ ବ୍ୟବସାୟ ବଢ଼ିବାରେ ସମର୍ଥ ହେବେ କର୍ମଚାରୀମାନେ ବେଶି ଖୁସି ହେବେ ଜାଗା ଜମି ଗୃହ ସମ୍ବନ୍ଧିତ ସମସ୍ୟା ସହଜରେ ସମାଧାନ ହୋଇଯିବ କୋର୍ଟ କଚେରୀ ମାମଲାରେ ବିଜୟୀ ହେବେ ଜନ କ୍ଷେତ୍ରରେ ଆପଣ ଯଶ ମାନ ପଦ ପ୍ରତିଷ୍ଠା ପ୍ରାପ୍ତ ହେବ ବ୍ୟବସାୟ କ୍ଷେତ୍ରରେ ବିଶେଷ ଭାବରେ ସୁସମ୍ପର୍କ ସ୍ଥାପନ କରିବେ ଏହା ସହିତ କାରବାର ବଢ଼ିବା ସହିତ ସମ୍ପର୍କରେ ବୃଦ୍ଧି ପାଇବ ଆର୍ଥିକ ଉନ୍ନତି ଫଳରେ କାର୍ଯ୍ୟ କରୁଥିବା କାର୍ଯ୍ୟଗୁଡ଼ିକ ଠିକ୍ ସମୟରେ ପୂରଣ ହୋଇଯିବ ସନ୍ତାନଙ୍କର କଥା ଶୁଣି ଖୁସି ଖବର ଆପଣ ପାଇବେ କୋର୍ଟ କଚେରୀ ମାମଲା ବାଦ ବିବାଦ ଆପଣଙ୍କ ସପକ୍ଷରେ ଯିବ ପ୍ରତ୍ୟେକ ଦିନ କେଶର ହଳଦୀ ଚନ୍ଦନ ମସ୍ତକରେ ଧାରଣ କରନ୍ତୁ ପରବର୍ତ୍ତୀ ରାଶି ମକର ରାଶି ମକର ରାଶି ଜାତ ମହିଳା ପୁରୁଷମାନଙ୍କ ପାଇଁ ଏ ସପ୍ତାହରେ ବରିଷ୍ଠ ବ୍ୟକ୍ତିଙ୍କ ସହ ସୁସମ୍ପର୍କ ସ୍ଥାପନ ହେବ ଘରୋଇ ସଂସ୍ଥାରେ କାର୍ଯ୍ୟରେ ସଫଳ ହେବେ ସନ୍ତାନମାନେ ବିଦ୍ୟାରେ ଉନ୍ନତି କରିବେ କ୍ରୀଡ଼ା ପ୍ରତିଯୋଗିତାମୂଳକ ପରୀକ୍ଷା ସାକ୍ଷାତ କାର୍ଯ୍ୟରେ କୃତକାର୍ଯ୍ୟ ହେବେ ଯୌଥ ପରିବାର ସମ୍ପର୍କିତ ଜମିବାଡ଼ି ନେଇ କେତେକ ସମସ୍ୟାର ସମାଧାନ ହୋଇଯିବ ଅଧ୍ୟୟନ ଅଧ୍ୟାପନା ତଥା ରଚନାତ୍ମକ କ୍ଷେତ୍ରରେ ସମ୍ପାଦିତ ହେବେ ତା ସହିତ ଭୋଗ ବିଳାସରେ ସମୟକୁ ବିତାଇବେ ସୁସ୍ଥ ପରିବେଶ ପ୍ରାପ୍ତ ହେବ ଉପରିସ୍ଥଙ୍କୁ ଆପଣାର କରି ବିଶେଷ ଭାବରେ ସମସ୍ତ ପ୍ରକାରର ସମସ୍ୟାକୁ ସମାଧାନ କରିଦେଇ ପାରିବେ ଏହା ସହିତ ଉପରିସ୍ଥ ଅଧିକାରଙ୍କୁ ଆପଣାର ମଧ୍ୟ କରି ସାକାରଣର ବର୍ଗଙ୍କୁ ସାହାଯ୍ୟ ସହଯୋଗ କରି ମଧ୍ୟ ପାରିବେ ରାଜନୀତିରେ ଲୋକ ସମର୍ଥନ ଆପଣଙ୍କର ବଢ଼ିବ ବଡ଼ ନେତାଙ୍କୁ ସନ୍ତୁଷ୍ଟ କରି ସୁଖ ଶାନ୍ତିରେ ଦିନଟି କଟିବ ପ୍ରତ୍ୟେକ ଦିନ ମାଆ ବାପାଙ୍କୁ ପ୍ରଣାମ କରନ୍ତୁ ପରବର୍ତ୍ତୀ ରାଶି କୁମ୍ଭ ରାଶି କୁମ୍ଭ ରାଶି ଜାତ ମହିଳା ପୁରୁଷମାନେ ଏ ସପ୍ତାହରେ ନିଜର କ୍ଷମତା ଯୋଗ୍ୟତାକୁ ଉପଯୋଗ ବିଶେଷ ଭାବରେ କରିବେ ପଦ ପ୍ରତିଷ୍ଠା ଆପଣଙ୍କୁ ପୁନର୍ବାର ପ୍ରାପ୍ତ ହେବ ଭାଗ୍ୟର ପରିବର୍ତ୍ତନ ହେଲା ଭଳି ଉନ୍ନତ ପଥରେ ଅଗ୍ରସର ହେବେ ଦୀର୍ଘ ଦିନ ଧରି ଅଧା ହୋଇପଡ଼ିଥିବା କାର୍ଯ୍ୟ ଧୀରେ ଧୀରେ ଆପଣଙ୍କର ପୂର୍ଣ୍ଣ ହେବ ବ୍ୟବସାୟ କ୍ଷେତ୍ରରେ ପୂର୍ଣ୍ଣ ପ୍ରଚାର ପ୍ରସାର ମଧ୍ୟ ଆପଣ କରିପାରିବେ ଜରୁରୀ କାର୍ଯ୍ୟ ପାଇଁ ଯାତ୍ରା କରିପାରନ୍ତି ଆପଣ କୋର୍ଟ କଚେରୀ ମାମଲା ବାଦ ବିବାଦ ଆପଣଙ୍କର ସବୁ ଦୂର ହେବ କଠିନ କାର୍ଯ୍ୟ ସହଜରେ ସମାଧାନ କରିପାରିବେ କ୍ରୀଡ଼ା ପ୍ରତିଯୋଗିତାମୂଳକ ପରୀକ୍ଷା ସାକ୍ଷାତକାରରେ କୃତ କାର୍ଯ୍ୟ ହେବେ କର୍ମକ୍ଷେତ୍ରରେ ବରିଷ୍ଠ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବ ଭ୍ରମଣ ରାଜନୀତି ପ୍ରକାଶନ ଅନୁସନ୍ଧାନ କାର୍ଯ୍ୟରେ ବିଶେଷ ଲାଭ ଆପଣ ପ୍ରାପ୍ତ କରିବେ ପ୍ରତ୍ୟେକ ଦିନ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ ରାଶିଚକ୍ର ଶେଷ ରାଶି ମିନରାଶି ମିନରାଶିଜାତ ମହିଳା ପୁରୁଷଙ୍କ ପାଇଁ ଏ ସପ୍ତାହରେ ପାରିବାରିକ ଅଶାନ୍ତି ଦୂର ହୋଇ ସୁଖ ଶାନ୍ତି ପ୍ରାପ୍ତ ହେବ ଯାତ୍ରାରେ ସମୟ କଟିବ ଶ୍ୱଶୁର ଘର ଦ୍ୱାରା ବିଶେଷ ଲାଭ ପାଇବେ ଏହା ସହିତ ଭବିଷ୍ୟତରେ ଲାଭବାନ ହେବେ ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସଫଳ ହେବେ ବ୍ୟବସାୟ କ୍ଷେତ୍ରରେ ବିଭିନ୍ନ ଲାଭ ମିଳିବ ବ୍ୟବସାୟରେ ବେଶ୍ ଲାଭବାନ ହେବେ ଲୁହା କାଠ କୋଇଲା କଳ କବ୍ଜା କଣ୍ଟ୍ରାକ୍ଟର ଯଥେଷ୍ଟ ଲାଭ ଉଠାଇବେ ବିଭିନ୍ନ ପ୍ରକାରର ଗୁରୁଜନଙ୍କର ସେବା ସମ୍ମତିରେ ଆଗକୁ ବଢ଼ିବେ କର୍ମକ୍ଷେତ୍ରରେ ସାମାଜିକ ପଦ ପ୍ରତିଷ୍ଠା ମାନ ସମ୍ମାନ ଆପଣଙ୍କୁ ପ୍ରାପ୍ତ ହୋଇଯିବ ଏହାସହ ନୂତନ କର୍ମପ୍ରାପ୍ତି ମଧ୍ୟ ଆପଣଙ୍କର ହୋଇପାରେ ନୂଆ ଇଚ୍ଛା ପୂରଣ କରିବା ପାଇଁ ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବ ଆଧ୍ୟାତ୍ମିକ କ୍ଷେତ୍ରରେ ଉନ୍ନତି ଘଟିବ ଆଶାତିତ ଲାଭ ମଧ୍ୟ ଆପଣ ପାଇଯିବେ ପ୍ରତ୍ୟେକ ଦିନ ବୁଲା କୁକୁରକୁ କିଛି ଖାଇବାକୁ ଦିଅନ୍ତୁ ତାହେଲେ ଦେଖିବେ ସପ୍ତାହଟି ବହୁତ ହି ଭଲରେ କଟିବ ତେବେ ଫ୍ରେଣ୍ଡସ୍ ଏ ଥିଲା ଆପଣଙ୍କ ପାଇଁ ସାପ୍ତାହିକ ରାଶିଫଳ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ସେୟାର୍ କରନ୍ତୁ ଆଉ ଯଦି ଆପଣ ଚ୍ୟାନେଲ୍ରେ ନୂଆ କରି ଆସିଛନ୍ତି ଚ୍ୟାନେଲ୍କୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଧନ୍ୟବାଦ